ଭିଜିଲାନ୍ସ ଜାଲରେ ବିଦ୍ୟୁତ ବିଭାଗ ଜେଇ ବଡ଼ଚଣା ବିଦ୍ୟୁତ ଉପଖଣ୍ଡର ଜେଇ ସ୍ୱାଧୀନ କୁମାର ସାହୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଯାଜପୁର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସ୍ଥାନୀୟ ତଣ୍ଡିକୋଲ ନିକଟ ନୂଆ ସୁଙ୍ଗୁଡ଼ା ଗ୍ରାମର ଚିତ୍ତରଞ୍ଜନ ନାୟକ ଘର ପାଖରେ ଥିବା 11 KV ବିଦ୍ୟୁତ ଲାଇନ୍ ସ୍ଥାନାନ୍ତର ନେଇ ବଡ଼ଚଣା ବିଦ୍ୟୁତ ବିଭାଗକୁ ଲିଖିତ ଅଭିଯୋଗ କରିଥିଲେ। ଏ ନେଇ ବାରମ୍ବାର ଅଫିସକୁ ଯାଇଥିଲେ ସୁଦ୍ଧା କୌଣସି ସମାଧାନ ହୋଇନଥିବା ବେଳେ ବିଦ୍ୟୁତ ବିଭାଗ ଜେଇ ସ୍ୱାଧୀନ କୁମାର ସାହୁ ଏଥିପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ए नहीं जाजपुर विजिलेंस को अभियोग करी जणाइथिले। आज विजिलेंस टीम बड़चणा विद्युत उपखंड रे पहुंची जे 10,000 टंका लांच नुतिया बेले तांगो रेड हैंड धरिथिले। समस्त कागज पत्र जांच करबा सह संपृक्त जेई को गिरफ करिसंती। विजिलेंस एडिशनल एसपी को नेतृत्व रे एक टीम चढ़ाऊ करथिला जार तदंत अधिकरु अधिक जारी रहिछि। जाजपुर जिल्लार बड़चणा रु विभु प्रसाद महाराणा को रिपोर्ट, साई सत्य न्यूज। ସତ୍ୟର ପରିଭାଷା ନ୍ୟାୟର ସ୍ୱର ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା ନ୍ୟାୟର ସ୍ୱର ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।